ହାଏ, ମୁଁ ବିଜୟଲକ୍ଷ୍ମୀ। Welcome to my channel. ଆଜି ମୁଁ ଆପଣମାନଙ୍କ ପାଖରେ ଋଷିକେଶର ଟୁର୍ ଗାଇଡ୍ ଦେବା ପାଇଁ ଯାଉଛି। ଋଷିକେଶ ଉତ୍ତରାଖଣ୍ଡ ରାଜ୍ୟର ତଥା ଭାରତ ବର୍ଷର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହିସାବରେ ମାନ୍ୟତା ପାଇଛି। ଏହା ବ୍ୟତୀତ ଏହା ଆଡଭେଞ୍ଚର୍ସ ଏବଂ ନେଚର୍ସ ଲଭର୍ସଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଉପଯୋଗୀ ସ୍ଥାନ। ଯଦି ଆପଣ ବିମାନ ଯାତ୍ରା କରୁଥାନ୍ତି, ତେବେ ଦିଲ୍ଲୀରୁ ଡେରାଡୁନ ପର୍ଯ୍ୟନ୍ତ ଯାତ୍ରା କରନ୍ତୁ ଏବଂ ସେଠାରୁ 35 କିଲୋମିଟର ଦୂରରେ ଋଷିକେଶ ଅବସ୍ଥିତ। ଆପଣ ଟ୍ୟାକ୍ସି କିମ୍ବା ବସ୍ ଯୋଗେ ଋଷିକେଶ ପହଞ୍ଚି ଯାଇପାରିବେ। ଟ୍ରେନ୍ ଯାତ୍ରା କରୁଥିଲେ ହରିଦ୍ୱାର ହେଉଛି ସର୍ବୋତ୍କୃଷ୍ଟ ରେଲୱେ ଷ୍ଟେସନ। କିନ୍ତୁ ଏବେ ଋଷିକେଶରେ ନୂଆ କରି ଏକ ରେଲୱେ ଷ୍ଟେସନ ଖୋଲିଛି, ଯାହାକୁ ଆପଣ irctc.co.in ୱେବସାଇଟରେ ଚେକ୍ କରିପାରିବେ। ଏହା ବ୍ୟତୀତ ଦିଲ୍ଲୀ ଏବଂ ଅନ୍ୟାନ୍ୟ ସହରରୁ ଡେଲି ବେସିସରେ ଡିଲକ୍ସ ବସ୍ ଋଷିକେଶ ଯାତାୟାତ କରୁଛି, ଯାହାକୁ ୟୁଜ୍ କରି ଆପଣ ସୁଗମ ଉପାୟରେ ପହଞ୍ଚି ଯାଇପାରିବେ। ରହିବା ପାଇଁ ସେଠାରେ ସବୁ ବର୍ଗର ହୋଟେଲ ଓ ଧର୍ମଶାଳା ରହିଛି। ଆପଣମାନଙ୍କ ସୁବିଧା ଅନୁସାରେ ଆପଣ ରହିପାରିବେ। ଯଦି ଆପଣ ଧାର୍ମିକ ଉଦ୍ଦେଶ୍ୟରେ ଯାତ୍ରା କରୁଥାନ୍ତି, ତେବେ ପ୍ରଥମ ଦିନ ଆପଣ ରାମଝୁଲା, ଲକ୍ଷ୍ମଣ ଝୁଲା ଏବଂ ଜାନକୀ ଝୁଲା ଗଙ୍ଗା ନଦୀର ତୀରେ ତୀରେ ଭ୍ରମଣ କରନ୍ତୁ। ତାପରେ ସନ୍ଧ୍ୟା ସମୟରେ ତ୍ରିବେଣୀ ଘାଟରେ ଗଙ୍ଗା ନଦୀର ମିଳନ ଧାରକୁ ପ୍ରାକୃତିକ ପରିବେଶର ମଜା ନିଅନ୍ତୁ। ଏଠାରେ ପ୍ରତ୍ୟେକ ଦିନ ଗଙ୍ଗା ମାତାଙ୍କ ଆଳତୀ ସନ୍ଧ୍ୟା ସମୟରେ 16 ଜଣ ପୂଜକଙ୍କ ଦ୍ୱାରା ସମାପନ ହୋଇଥାଏ, ଯାହାକି ଏକ ଅପୂର୍ବ ଦର୍ଶନ ଅଟେ। ମାନ୍ୟତା ଅଛି, ଯଦି କେହି ଶ୍ରଦ୍ଧାଳୁ ବିଶ୍ୱାସର ସହ ତ୍ରିବେଣୀ ଘାଟରେ ସମ୍ପୂର୍ଣ୍ଣ ସ୍ନାନ କରନ୍ତି, ତେବେ ତାଙ୍କର ସମସ୍ତ ପାପ ନାଶ ହୁଏ ଏବଂ ମନକୁ ଏକ ଅପୂର୍ବ ଉର୍ଜାର ପ୍ରାପ୍ତି ହୁଏ। ତେଣୁ ଏହା ଏକ ଅତ୍ୟନ୍ତ ପବିତ୍ର ସ୍ଥାନ। ଋଷିକେଶ ୟୋଗା ଏବଂ ମେଡିଟେସନ ପାଇଁ ପ୍ରସିଦ୍ଧ ଅଟେ। ଏଠାରେ ବିଭିନ୍ନ ପ୍ରକାର ମଠ ଓ ମନ୍ଦିରମାନ ରହିଅଛି, ଯାହାକୁ କି ଦର୍ଶନ କଲେ ଆପଣମାନଙ୍କ ମନକୁ ଅପୂର୍ବ ଶାନ୍ତି ପ୍ରାପ୍ତି ହେବ। ଏହା ବାଦ ଆପଣମାନେ ଏହିଠାରୁ 32 କିଲୋମିଟର ଦୂରରେ ଥିବା ନୀଳକଣ୍ଠ ମହାଦେବ ମନ୍ଦିର ବି ଯାଇପାରିବେ। କଥିତ ଅଛି, ଏହିଠାରେ ବିରାଜମାନ କରି ଶିବ ସମୁଦ୍ର ମନ୍ଥନରୁ ନିର୍ଗତ ବିଷକୁ ପାନ କରିଥିଲେ। ତେଣୁ ଆପଣମାନେ ସେହି ସ୍ଥାନକୁ ନିଶ୍ଚିତ ଯାଆନ୍ତୁ। ଆଉ ହଁ, ଯିବା ବାଟରେ ଆପଣ ବହୁତ ବହୁତ ପାହାଡ଼ି ରାସ୍ତା ସାଙ୍ଗକୁ 20 କିଲୋମିଟର ଦୂରରେ ଥିବା ନୀର ୱାଟରଫଲ୍ ବି ଯାଇପାରିବେ, ଯାହାକି ଏକ ମନୋହର ସ୍ଥାନ। ବଣ ଜଙ୍ଗଲ ଭରା ପରିବେଶ ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ ଆପଣଙ୍କ ମନକୁ ନିଶ୍ଚୟ ମୋହି ନେବ। ଏଠାରେ ଆପଣ ଗାଧେଇବାର ମଜା ବି ନେଇପାରିବେ। ଏହି ବାଟରେ ଆପଣ ଗଙ୍ଗା ବିଚ୍ ଦେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଏଠାରେ ଆପଣ ଗୋଆ ବିଚ୍ ଭଳି ସୁନ୍ଦର ଭ୍ୟୁର ମଜା ନେଇପାରିବେ। ଦେଖନ୍ତୁ, ଏହା ଏକ ଏପରି ସ୍ଥାନ, ଯଦି ଆପଣ ଏଠାରେ ଗୋଟିଏ ଦିନ ବି ବସି ଉପଭୋଗ କରନ୍ତି, ତାହେଲେ ବି ଆପଣଙ୍କ ମନ ପୁରିବ ନାହିଁ। ଧଳା ବାଲି ସାଙ୍ଗକୁ ଗଙ୍ଗା ନଦୀର ନୀଳ ପାଣି ଆପଣଙ୍କୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରିବ। ନେଚର ଲଭର୍ସ ମାନଙ୍କ ପାଇଁ ଏହି ସ୍ଥାନଟି ସ୍ୱର୍ଗୀୟ ଅନୁଭୂତି ଆଣିଦେବ। ଋଷିକେଶ ଆଡଭେଞ୍ଚରସ୍ ଆକ୍ଟିଭିଟିଜ୍ ପାଇଁ ଭାରତରେ ପ୍ରସିଦ୍ଧ ଅଟେ। ଏଠାରେ ରାଫ୍ଟିଂ, କ୍ୟାମ୍ପିଂ, ବଞ୍ଜି ଜମ୍ପିଂ ଏବଂ ଜଙ୍ଗଲ ସଫାରି ଭଳି ଅନେକ ପ୍ରକାର ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଅଛି। ତନ୍ମଧ୍ୟରୁ ରାଫ୍ଟିଂ ହେଉଛି ସବୁଠୁ ଆମୋଦଦାୟକ। ଏହା ଆପଣଙ୍କୁ ମାତ୍ର 600ରୁ 2500 ଟଙ୍କା ମଧ୍ୟରେ ମିଳିଯିବ। ଆଉ ଯଦି ଆପଣ 1000 ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କୁ 12ରୁ 15 କିଲୋମିଟର ରାଫ୍ଟିଂ ଆଭେଲେବୁଲ୍ ହୋଇଯିବ। ଆଉ ଏହା ମାତ୍ର 2ରୁ 3 ଘଣ୍ଟା ସମୟ ଲାଗିବ। ପାହାଡ଼ ମଧ୍ୟ ଦେଇ ବହି ଯାଉଥିବା ନଦୀର ଖରସ୍ରୋତା ଢେଉ ସହିତ ସଂଘର୍ଷ କରି ଏକ ବୋଟ୍ ଜରିଆରେ ଯିବାର ମଜା ହିଁ ନିଆରା। ଚିନ୍ତା କରନ୍ତୁ, ଯଦି ଆପଣ ଏକାଥରକେ ପାହାଡ଼ି ଗଙ୍ଗା ନଦୀରେ 2ରୁ 3 ଘଣ୍ଟା ରାଫ୍ଟିଂ କରୁଛନ୍ତି, ତାହେଲେ କେତେ ଆନନ୍ଦ ଉପଭୋଗ କରିବେ। ଏହି ସମୟରେ ଆପଣ ପାଣିର ଢେଉକୁ ଏନ୍ଜୟ କରି କରି ଆଗକୁ ବଢ଼ିବେ। ଏହା ଆପଣଙ୍କ ଜୀବନର ଏକ ଅବର୍ଣ୍ଣନୀୟ ସ୍ମୃତି ହିସାବରେ ରହିଯିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଋଷିକେଶରେ ରାଫ୍ଟିଂ କରନ୍ତୁ, କାରଣ କ୍ୟାମ୍ପିଂ ଏବଂ ବଞ୍ଜି ଜମ୍ପିଂ ଆପଣଙ୍କୁ ଭାରତର ଅନ୍ୟ ସ୍ଥାନରେ ମିଳିଯିବ, ମାତ୍ର ଏଭଳି ହ୍ୱାଇଟ୍ ୱାଟର ରାଫ୍ଟିଂ ମିଳିବା କଷ୍ଟକର। ଋଷିକେଶରେ ରାଫ୍ଟିଂ କରିବା ପାଇଁ ହେଲେ ଆପଣ ଅନଲାଇନ୍ ବୁକିଂ କିମ୍ବା ସେଠାରେ ପହଞ୍ଚି ମଧ୍ୟ କରିପାରିବେ। ଆପଣ ଏଠାରୁ ଚମ୍ବା, ବଦ୍ରିନାଥ, କେଦାରନାଥ, ହରିଦ୍ୱାର ଏବଂ ଗଙ୍ଗୋତ୍ରୀ ଆଦି ସ୍ଥାନକୁ ଅତି ସହଜରେ ଯାତ୍ରା କରିପାରିବେ। ରୋଡ ନେଟୱାର୍କ ବହୁତ ଭଲ ହୋଇଯାଇଛି। ଏହି ଭିଡ଼ିଓରେ ଏତିକି। ପୁଣି ଏକ ଭିଡ଼ିଓରେ ଭେଟ ହେବ। ରହୁଛି। ଆପଣଙ୍କ ଲାଇକ୍, ସେୟାର ଏବଂ ସବସ୍କ୍ରିପସନର କାମନା କରୁଛି।